ଆମର ବିଧାୟକ ସାଂସଦମାନଙ୍କର ସଂଖ୍ୟା ଯେତିକି ସେତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଇକ୍ ମିଳୁଛି ତ ତାଙ୍କ ଫେସବୁକ୍ ପୋଷ୍ଟରେ? ଗୋଟିଏ ବିଷୟ ମୋ ମନରେ ଉଙ୍କି ମାରେ, ବିଜୁ ଜନତା ଦଳର ମାନ୍ୟବର ବିଧାୟକ କେତେ ଜଣ ଅଛନ୍ତି କିଏ କହିପାରିବେ? ଆଜି ବିଜୁ ଜନତା ଦଳର ମାନ୍ୟବର ବିଧାୟକ କେତେ ଜଣ ଅଛନ୍ତି ବିଧାନସଭାରେ? 112, 114, ଆଉ 113, ଆଉ 112, 113, 114 କେତେ? 116 କିଏ କହିଲେ? 112 କିଏ କହିଲେ? ଆପଣଙ୍କୁ ନମ୍ବରଟା ଦେବି, 114। ଆମର ମାନ୍ୟବର ଲୋକସଭା ସାଂସଦ କେତେ ଜଣ ଅଛନ୍ତି? 12। ସେଟା କନଫର୍ମ ସମସ୍ତେ, ନହେଲେ ବାକି ସବୁ 112, 113, 114। ରାଜ୍ୟସଭା 9, ଏପ୍ରିଲ 10 ହବ, ନାଇଁ 10 ହେଇଯିବ, କିଛି ଅସୁବିଧା ନାହିଁ। ଆମର 2024 10 ହେଇଯିବ, ଯୋଉଟା ଯାଇଛି ସେଟା ଆମେ ପୁଣି କହିବାର ଉଦ୍ଦେଶ୍ୟ ହଉଛି ଗୋଟେ ଛୋଟ ବିଷୟ। ଆମେ ସମସ୍ତେ ଏକତ୍ରିତ ହେଇଛେ ଏଠି, ଆମର ବିଧାୟକ ସାଂସଦମାନଙ୍କର ସଂଖ୍ୟା ଯେତିକି ସେତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଇକ୍ ମିଳୁଛି ତ ତାଙ୍କ ଫେସବୁକ୍ ପୋଷ୍ଟରେ, ତାଙ୍କ ଫେସବୁକ୍ ପୋଷ୍ଟରେ, ଟ୍ୱିଟର ପୋଷ୍ଟରେ ଯେତିକି ଆମର ବିଧାୟକ ଏବଂ ସାଂସଦଙ୍କର ଯଦି ସଂଖ୍ୟା ମିଶେଇ ଦିଆଯାଏ ତାହେଲେ ସେତିକି 150 ଲାଇକ୍ ପ୍ରତି ପୋଷ୍ଟରେ ଆସୁଛି, କିଛି ଜାଗାରେ ଆସୁଛି, ଅନେକ ଜାଗାରେ ଆସୁନି। ଜିଲ୍ଲା ପରିଷଦର ଯଦି ଆମେ ଅଧ୍ୟକ୍ଷମାନଙ୍କୁ ମିଶେଇବା, ବ୍ଲକ ଚେୟାରମ୍ୟାନ୍ ଏବଂ ଆମର ପଞ୍ଚାୟତର ଯେଉଁମାନେ ଜିତିଛନ୍ତି ସେମାନଙ୍କୁ ମିଶେଇବା, ଆମେ କହୁଛୁ 90% ଆମର ଜିତିଛନ୍ତି ବୋଲି। ମୋର କହିବାର ଉଦ୍ଦେଶ୍ୟ ହଉଛି ବନ୍ଧୁଗଣ, ଯେ ଯୋଉଟା ଏମାନେ ସମସ୍ତେ ମିଶିକି କରୁନାହାନ୍ତି ଆପଣମାନେ କରି ଦେଖାଉଛନ୍ତି, ସେଇଟା ମୋର କହିବାର ଉଦ୍ଦେଶ୍ୟ। ଯେଉଁମାନେ ପଦ ପଦବୀରେ ଅଛନ୍ତି ତାଙ୍କର ତ ଭଲ ପାଇବା ରହିବା ସ୍ୱାଭାବିକ, ମୁଁ ରାଜ୍ୟସଭା ସାଂସଦ ଅଛି, ମୁଖପାତ୍ର ଅଛି, ମୋର ତ ସ୍ୱାଭାବିକ ଭଲ ପାଇବା। ଆପଣଙ୍କର ଭଲ ପାଇବାଟି ଅସ୍ୱାଭାବିକ ଭଲ ପାଇବା, ସେତେ ପରିମାଣର ଭଲ ପାଇବାଟା ଦେଖିବାକୁ ମିଳେ ନାହିଁ। ହୃଦୟରୁ ଅନ୍ତରରୁ ଯେପର୍ଯ୍ୟନ୍ତ ସେ ଭଲ ପାଇବା ବାହାରିବ ନାହିଁ, ବାବା ରେକର୍ଡିଂ କର, ଯେପର୍ଯ୍ୟନ୍ତ ସେ ଭଲ ପାଇବା ବାହାରିବ ନାହିଁ ରେକର୍ଡିଂ କରନି ବାବା।